ଆଣ୍ଡାମାନରୁ ହଜିଲେ ପୁରୀରେ ଲାଗିଲେ ସମୁଦ୍ର ଭିତରେ ବିତିଗଲା 4 ସପ୍ତାହ କିନ୍ତୁ ସେ 28 ଦିନର ଜଳ ସଂଘର୍ଷ କେତେ ଛାତି ଥରା ଥିଲା ତାହା ଶୁଣିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଡଙ୍ଗା ଭିତରେ ସାଥିର ମୃତ୍ୟୁ ପରେ ଶବ ସହ ସେ ବିତାଇଥିଲେ 3 ଦିନ। ଏ ଅସମ୍ଭବ ସମୁଦ୍ର କାହାଣୀ ସହ ପୁରୀ ଉପକୂଳରୁ ଉଦ୍ଧାର ହୋଇଛନ୍ତି ଆଣ୍ଡାମାନର ଅମ୍ରିତ କୁଜୁର। ଆସନ୍ତୁ ଦେଖିବା ଅମ୍ରିତଙ୍କ ଅସମ୍ଭବ ସମୁଦ୍ର କାହାଣୀ। ଆଣ୍ଡାମାନରୁ ପୁରୀ ଅଥଳ ସମୁଦ୍ରରେ 28 ଦିନ ଧରି ସଂଘର୍ଷ। ଝଡ଼ରେ ଦିଗହରା ଡଙ୍ଗା କେବେ କେଉଁଠି ଲାଗିଲା, ପୁଣି କୁଆଡ଼େ ଗତି କଲା, ତାର ହିସାବ ନାହିଁ। ଡଙ୍ଗା ଭିତରେ ଆଖି ବୁଝିଲା ସାଙ୍ଗ। ଶବ ସହ 3 ଦିନ କାଟିବା ପରେ ବାଧ୍ୟ ହୋଇ ସମୁଦ୍ର ଗର୍ଭରେ ଫିଙ୍ଗିଦେଲେ। ଲୁଣି ପାଣି ପିଇ 25 ଦିନ କାଟିବା ପରେ ଡଙ୍ଗା ଲାଗିଲା ପୁରୀ ଉପକୂଳ କୃଷ୍ଣପ୍ରସାଦରେ। ମରଣ ମୁହଁରୁ ଜୀବନ ପାଇ ଫେରି ଆସିଥିବା ଆଣ୍ଡାମାନ ଦ୍ୱୀପର ଏ ନାବିକ ହେଉଛନ୍ତି ଅମ୍ରିତ କୁଜୁର। ଅମ୍ରିତଙ୍କ ସମୁଦ୍ର କାହାଣୀ କେଉଁ ହଲିଉଡ୍ ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ଅଥଳ ସମୁଦ୍ରରେ ଅମ୍ରିତଙ୍କ 28 ଦିନର ଛାତି ଥରା ଅନୁଭୂତିକୁ ବିଶ୍ୱାସ କରିବା ବି ଏତେ ସହଜ ନୁହେଁ। ମୁଁ ସମୁଦ୍ର କେ ବିଚୋ ବିଚ ମେ ଥା ମୁସିବତ ମେ ତବ ମୁଁ ପ୍ରାର୍ଥନା ୟେସୁ କେ ସାଥ ପ୍ରାର୍ଥନା କରତା ଥା କି ମୁଝେ ବଚା ଲେନା ବୋଲକର ଲେକିନ ଫିର ବି ଅନ୍ତ ମେ ମୁଁ ସୋଚା ବି ଥା କି ମୁଁ ନହିଁ ବଚୁଙ୍ଗା ଲେକିନ ବାଦ ମେ ମୁଁ ୟହାଁ ଓଡ଼ିଶା ପହଞ୍ଚନେ କେ ବାଦ ଭଗବାନ ଜଗନ୍ନାଥ ପ୍ରଭୁ ନେ ମୁଝେ ବଚା ଲିଆ। ଅମ୍ରିତ ଯାହା କହୁଛନ୍ତି ତାହା ଯଦି ସତ ହୋଇଥାଏ ତେବେ ଶୁଣନ୍ତୁ କେମିତି ସେ ଫସିଥିଲେ ଝଡ଼ର ଚକ୍ର ବ୍ୟୁହରେ। ଅଗଷ୍ଟ 28, 2019 ଆଣ୍ଡାମାନ ପୋର୍ଟ ବ୍ଲେୟାରରୁ ଡଙ୍ଗାରେ ସାମଗ୍ରୀ ନେଇ ଅମ୍ରିତ ବାହାରିଥିଲେ ନୀଲ ଦ୍ୱୀପକୁ। ସାଙ୍ଗରେ ନେଇଯାଇଥିଲେ ତାଙ୍କ ସାଙ୍ଗ ରଞ୍ଜନ ବିଶ୍ୱାସକୁ। ଡଙ୍ଗାରେ ଥିଲା କିଛି ଖାଦ୍ୟ ସାମଗ୍ରୀ, ପ୍ଲାଏଉଡ୍ ଏବଂ ଏକ ସ୍କୁଟି। ପୋର୍ଟ ବ୍ଲେୟାରରୁ ନୀଲ ଦ୍ୱୀପ ଡଙ୍ଗାରେ ଯିବାକୁ ଲାଗେ 3 ଘଣ୍ଟା, କିନ୍ତୁ ମଝି ସମୁଦ୍ରରେ ହଠାତ୍ ଆସିଥିଲା ଝଡ଼। ମୋଟର ବୋଟ୍ରୁ ସରିଯାଇଥିଲା ତେଲ। ଖାଦ୍ୟ ସାମଗ୍ରୀ ଓ ପାଣିକୁ ଛାଡ଼ି ସବୁକିଛି ସମୁଦ୍ରରେ ଫିଙ୍ଗି ଦେଇଥିଲେ ଅମ୍ରିତ। ଆଣ୍ଡାମାନ ଛାଡ଼ି ବର୍ମା ଅଭିମୁଖେ ଭାସି ଯାଇଥିଲା ଡଙ୍ଗା। ତାପରେ କ'ଣ ହେଲା ଶୁଣନ୍ତୁ। ବର୍ମା ପହଞ୍ଚନେ କେ ବାଦ ହମନେ ନେଭି ସିପ୍ ହେଙ୍କର ପର ପାଏ ନେଭି ସିପ୍ ହେଙ୍କର ପର ପାଏ ତବ ହମନେ ନେଭି ସିପ୍ କେ ପାସ ଚଲେ ଗଏ ୱହିଁ ଦୋ ଦୋ ଦିନ ତକ ରଖେ ଦୋ ଦିନ କେ ବାଦ ଦୋ ଦିନ ରଖନେ କେ ବାଦ ହମେ ତୀସରେ ଦିନ ସବେରେ ସବେରେ 260 ଲିଟର ତେଲ ଦିଏ ଆଉ କମ୍ପାସ ଦିଏ ଆର୍ କିଛି ଥୋଡ଼ା ଖାଦ୍ୟ ସାମଗ୍ରୀ ଦିଏ ଆର୍ ହମେ ଏକ ଫିସିଂ ବୋଟକୁ ବାହାର ଫିସିଂ ବୋଟକୁ ବୁଲାକର ୱେ ହମେ ଥୋଡି ଦୂର ଛୋଡ଼ ଦେନେ କେ ଲିଏ କହା। ବର୍ମାରେ ନୌସେନାର ସହାୟତାରେ ଡଙ୍ଗା ନେଇ ଆଣ୍ଡାମାନ ଫେରି ଆସୁଥିଲେ ଅମ୍ରିତ ଓ ରଞ୍ଜନ। ହେଲେ ଏଥର ବି ପୁଣି ଦାଉସାଧିଲା ଝଡ଼। ଦିଗହରା ହେଲା ବୋଟ୍। ବିତିଲା ଦିନ ପରେ ଦିନ, ଅଖିଆ ଅପିଆ ରହି ପ୍ରାଣ ହରାଇଲେ ସାଥୀ ରଞ୍ଜନ। ଡଙ୍ଗା ଭିତରେ ସାଥିର ଶବ ସହ 3 ଦିନ କାଟିବା ପରେ ଆଉ ଦୁର୍ଗନ୍ଧ ସହ୍ୟ କରିପାରିଲେନି ଅମ୍ରିତ। ବାଧ୍ୟ ହେଲେ ସମୁଦ୍ରରେ ଶବକୁ ଫିଙ୍ଗିବା ପାଇଁ। 25 ଦିନ ଧରି ଲୁଣି ପାଣି ପିଇଥିବା ଅମ୍ରିତ ବଞ୍ଚିବା ନେଇ ଆଶା ଛାଡ଼ି ଦେଇଥିଲେ। ହେଲେ ସୌଭାଗ୍ୟବଶତଃ ଅମ୍ରିତଙ୍କ ଡଙ୍ଗା ଆସି ଲାଗିଥିଲା ପୁରୀ ଉପକୂଳ କୃଷ୍ଣପ୍ରସାଦ ଖିରିସାହି ପାଖରେ। ତାଙ୍କର ପ୍ରାଥମିକ ଚିକିତ୍ସା କରାହେଇଛି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କଲେକ୍ଟରଙ୍କ ସହ ଆମେ ଡିସ୍କସନ୍ କରିଛୁ, ଟୁରିଜିମ୍ ଡିପାର୍ଟମେଣ୍ଟ ମଧ୍ୟ ଏଥିରେ ପଦକ୍ଷେପ ନେଉଛି। ଖୁବ୍ ଶୀଘ୍ର ଆମେ ତାଙ୍କର ଯିବାର ବ୍ୟବସ୍ଥା କରିବୁ। ଦରକାର ପଡ଼ିଲେ ତାଙ୍କୁ ଆମେ ତାଙ୍କ ସାଙ୍ଗରେ ଗୋଟେ ଲୋକ ଆସିଷ୍ଟାନ୍ସ ଦେଇକି ଫ୍ଲାଇଟ୍ରେ ଆମେ ତାଙ୍କୁ ତାଙ୍କର ଏରିଆକୁ ପଠାଇବୁ। କୃଷ୍ଣପ୍ରସାଦ ଅଞ୍ଚଳର କିଛି ମତ୍ସ୍ୟଜୀବୀଙ୍କ ସହାୟତାରେ ଥାନାରେ ପହଞ୍ଚିଥିଲେ ଅମ୍ରିତ। ତାପରେ ଅମ୍ରିତଙ୍କୁ ପୁରୀ ଅଣାଯାଇ ରଖାଯାଇଛି ଆଶ୍ରୟସ୍ଥଳୀରେ। ତାଙ୍କୁ ଆଣ୍ଡାମାନ ପଠାଯିବା ନେଇ ପ୍ରଶାସନ ବ୍ୟବସ୍ଥା ବି କରିଛି। ପୂର୍ବରୁ ଏଭଳି 4-4 ଥର ସମୁଦ୍ର ଭିତରେ ବୋଟ୍ ଦୁର୍ଘଟଣାରୁ ବର୍ତ୍ତିଛନ୍ତି ଅମ୍ରିତ। ପ୍ରଶ୍ନ ଉଠୁଛି, ଅମ୍ରିତଙ୍କ ଏ ସମୁଦ୍ର କାହାଣୀ କେତେ ସତ ଆଉ କେତେ ବିଶ୍ୱାସଯୋଗ୍ୟ? 25 ଦିନ ଲୁଣି ପାଣି ପିଇ ବଞ୍ଚିବା ଜଣଙ୍କ ପକ୍ଷରେ କ'ଣ ସମ୍ଭବ ହୋଇପାରେ? ସମୁଦ୍ର ଭିତରେ 2-2 ଥର ଝଡ଼ର ସାମ୍ନା କରିବା ମନ କଢ଼ା ନୁହେଁ ତ? ଆଣ୍ଡାମାନରୁ ପୁରୀ ଏକ ଅସମ୍ଭବ ଜଳ ସଂଘର୍ଷ ପଛରେ ଅନ୍ୟ କୌଣସି ଅଭିସନ୍ଧି ରହିନି ତ? ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।